ଜୟ ଜଗନ୍ନାଥ। ନାଟକରେ ଅଭିନୟ କରିବା ପାଇଁ ବାସୁଦେବ ବାବୁଙ୍କର ନା ଥିଲା ନିଶା, ନା ଥିଲା ପେଶା। 1979 ମସିହାରେ ବାସୁଦେବ ବାବୁ ଯେତେବେଳେ ରବୀନ୍ଦ୍ର ମଣ୍ଡପରେ ପାଦ ଦିଅନ୍ତି, ଏକ ଅନ୍ଧ ଲୋକର ଭୂମିକା ପରିବେଷଣ କରି ତାଙ୍କୁ ମିଳିଥିଲା ସ୍ୱର୍ଣ୍ଣ ପଦକ। ନାଟକର ନାଁ ଥିଲା ରାତିର ରଜନୀଗନ୍ଧା। ଦ୍ୱିତୀୟ ନାଟକର ନାମ ହେଲା ଅନେକ ରାତିର କାହାଣୀ। ସେଥିରେ ତାଙ୍କୁ ମିଳିଥିଲା ଏକ ଖଳନାୟକର ଚରିତ୍ର। ସେ ଚରିତ୍ର ପାଇଁ ବି ତାଙ୍କୁ ମିଳିଥିଲା ବେଷ୍ଟ ଆର୍ଟିଷ୍ଟର ଆୱାର୍ଡ଼। ଏହି ଦୁଇଟି ନାଟକର ସଫଳ ଅଭିନୟ ପରେ କେଜାଣି କାହିଁକି ଅଭିନୟ କରିବା ପାଇଁ ମନରେ ଅହେତୁକ ଆଗ୍ରହ ବଢ଼ିଥିଲା ବାସୁଦେବ ବାବୁଙ୍କର। ବାସୁଦେବ ବାବୁ କୁହନ୍ତି, ଦିନେ ରାତିରେ ଘମାଘୋଟ ନିଦରେ ଶୋଇଥିବା ଅବସ୍ଥାରେ କେହି ଜଣେ କଳା ମଚମଚ ଚେହେରା ସାଙ୍ଗକୁ ଧୋଫରଫର ମୋଟା ପଇତା ପକେଇ ସ୍ୱପ୍ନରେ ତାଙ୍କର ଆଗରେ ଆସି ଠିଆ ହେଲା। ଆଉ ତାଙ୍କୁ ଦେଖି ବାସୁଦେବ ବାବୁ ଭାବିଲେ ଏ ଲୋକ ତାଙ୍କ ଗାଁର ବିଚିତ୍ରାନନ୍ଦ ହୋଇଥିବ ବୋଲି। ସତେ ଯେମିତି ସିଏ ତାଙ୍କ ଆଗରେ ଛିଡ଼ା ହୋଇ କହୁଛନ୍ତି, ମନ କିଣିନେଲା ପରି ତ ଅଭିନୟ କରୁଛୁ, ଭକ୍ତ ସାଲବେଗଙ୍କ ଉପରେ ନାଟକଟିଏ କରୁନୁ କ'ଣ ପାଇଁ? ବାସ୍, ଏତିକି କହି ସେ ଅନ୍ତର୍ଧ୍ୟାନ ହୋଇଗଲା। ହଠାତ୍ ନିଦଟା ସେହି ସମୟରେ ଭାଙ୍ଗିଗଲା ବାସୁଦେବ ବାବୁଙ୍କର। ହେଲେ ଅନ୍ଧାରରେ ସେ ଲୋକର ଚେହେରାଟା ତାଙ୍କ ଦୃଶ୍ୟପଟରେ ନାଚୁଥାଏ। ହାତ ଯୋଡ଼ି ବାସୁଦେବ ବାବୁ ମନେ ମନେ କହିବାକୁ ଲାଗିଲେ, ହେ ମହାପ୍ରଭୁ ଜଗନ୍ନାଥ, ଏହା ଯଦି ଆପଣଙ୍କ ଇଚ୍ଛା ଆଉ ମୋ ପାଇଁ ଆଦେଶ, ତାହେଲେ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ, ମୋତେ ସହାୟ ହୁଅ ମହାବାହୁ। ଏମିତି କହି ପ୍ରଣାମ ଜଣାଇ ସେଦିନ ଶୋଇପଡ଼ିଲେ ବାସୁଦେବ ବାବୁ। ତା ପରଦିନ ମନ ଭିତରେ ଆଶାର ଅସରନ୍ତି ଜୁଆର ବାସୁଦେବ ବାବୁଙ୍କର। କ'ଣ କରିବେ? ଭକ୍ତ ସାଲବେଗଙ୍କ ଜୀବନ ଇତିହାସ କେଉଁଠୁ ବା ପାଇବେ? ଓଡ଼ିଶାରେ ତାଙ୍କ ବିଷୟରେ କିଏ ବା ଜାଣିଛି? ମାତ୍ର ଦୁଇଟି ନାଟକରେ ଅଭିନୟ କରିଛନ୍ତି ସିଏ, କିଏ ତାଙ୍କୁ ସାହାଯ୍ୟ କରିବ? ମନରେ ଏମିତି ଭାବି ପ୍ରଥମେ ବାହାରିଲେ ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଆ ଅଧ୍ୟାପକମାନଙ୍କ ସହିତ ଭେଟ କରିବା ଉଦ୍ଦେଶ୍ୟରେ। ସେମାନଙ୍କ ସାଙ୍ଗରେ ଭେଟ ମଧ୍ୟ କଲେ, ହେଲେ କେହି କିଛି ବି କହିଲେ ନାହିଁ। କୌଣସି ସାହାଯ୍ୟର ଆଶା ମିଳିଲା ନାହିଁ। ନୈରାଶ୍ୟର ଭଗ୍ନ ମନୋରଥକୁ କୁଆଡ଼େ ବା ବଢ଼େଇବେ ଆଗକୁ? ମନରେ ଆସୁଥାଏ ଏମିତି ଅନେକ ଚିନ୍ତା ଓ ପ୍ରଶ୍ନବାଚୀ। ଶେଷରେ ସ୍ଥିର କଲେ ଯେ ମୋତେ ଯିଏ ଆଦେଶ ଦେଇଛନ୍ତି, ମୋତେ ଯିଏ ଆଶାର ଆଲୋକ ଦେଖେଇଛନ୍ତି, ତାଙ୍କୁ ହିଁ ଜଣେଇ ଚୁପ୍ ରହିଯିବି। ଏମିତି ଭାବି ଆଗେଇଲେ ଶ୍ରୀକ୍ଷେତ୍ର ଅଭିମୁଖେ। ବଡ଼ଦାଣ୍ଡରେ ବଳଗଣ୍ଡିଠାରେ ଥିବା ଭକ୍ତ ସାଲବେଗଙ୍କ କବର ପୀଠରେ ମୁଣ୍ଡିଆ ମାରି ଶୁଣେଇଲେ, ହେ ଭକ୍ତ ଶ୍ରେଷ୍ଠ ସାଲବେଗ, ମୋତେ ସହାୟ ହୁଅନ୍ତୁ। ଏତିକି ଜଣେଇ ବଢ଼ିଲେ ବଡ଼ ଦେଉଳକୁ। ଯଥାବିଧି ଦେବାଦେବୀଙ୍କର ଦର୍ଶନ ସାରି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ଦୁଇ ହାତ ଟେକି ଦେଇ କହିବାକୁ ଲାଗିଛନ୍ତି ବାସୁଦେବ ବାବୁ, ଦେଇଥିବା ଆଦେଶ ଫେରେଇ ନିଅନ୍ତୁ ମହାବାହୁ, ମୁଁ ନିରୁପାୟ, ଉପାୟ ଶୂନ୍ୟ। ବହି ଚାଲିଥାଏ ଆଖିରୁ ଧାର ଧାର ଲୁହ। କିଛି ସମୟ ପରେ ଫେରିଲେ ଆନନ୍ଦ ବଜାରକୁ। ମହାପ୍ରସାଦ ଖାଇସାରି ଭଗ୍ନ ମନ ଆଉ କ୍ଳାନ୍ତ ଶରୀରକୁ ଟିକେ ବିଶ୍ରାମ ଦେବାକୁ ବସି ପଡ଼ିଲେ ଯାଇ 22 ପାହାଚରେ। ଆଉ ଠିକ୍ ଏତିକି ବେଳେ ଜଣେ ସମବୟସ୍କ ଲୋକ ଆସି ତାଙ୍କୁ ପଛପଟୁ ଡାକିଲା, କହିଲା, ଭାଇନା ଓଳିକି। ବାସୁଦେବ ବାବୁ ତାଙ୍କ ମୁହଁକୁ ଚାହିଁଲେ ବୁଲି ପଡ଼ିକିରି। ଲୋକଟା ଚିହ୍ନା ଚିହ୍ନା ଭଳି ଲାଗୁଥିଲା ବାସୁଦେବ ବାବୁଙ୍କୁ। ପୁଣି ସେ ଲୋକ ଜଣକ ପ୍ରଶ୍ନ କଲା ବାସୁଦେବ ବାବୁଙ୍କୁ, କ'ଣ ଭାଇନା ଚିହ୍ନି ପାରୁନ କି? ବାସୁଦେବ ବାବୁ କହିଲେ, ହଁ, ଦେଖିଲା ପରି ତ ଲାଗୁଛନ୍ତି, ହେଲେ ଜାଣିପାରୁନି। ପୁଣି ସେ ଲୋକ ଜଣକ କହିଲା, ଏକାଠି ଗୋଟିଏ କୋଠାରେ କାମ କରୁଛେ, ଚିହ୍ନି ପାରୁନ କ'ଣ ମ? ମୁଁ ପରା ଅଛି ଯୋଗାଣ ବିଭାଗରେ, ଆପଣ ପରା ଡ୍ରାମା କରନ୍ତି, ଡ୍ରାମା କରନ୍ତି କି ନାହିଁ? ମୁଁ ପରା ଆପଣଙ୍କର ସବୁ ଡ୍ରାମା ଦେଖୁଛି। ଏତିକି କଥା ଶୁଣିବା ପରେ ବାସୁଦେବ ବାବୁଙ୍କର ଆଗ୍ରହ ବଢ଼ିଲା ସେ ଲୋକ ସାଙ୍ଗରେ କଥା ହେବା ପାଇଁ। ଆଉ କହି ଉଠିଲେ ବାସୁଦେବ ବାବୁ, ଭାଇନା, ସେଇ ଡ୍ରାମା ପାଇଁ ପରା ଟିକେ କଳାମଣିମାଙ୍କ ପାଖକୁ ଆସିଥିଲି। ସବୁ କଥା, ଅନ୍ତରର ବ୍ୟଥା ତାଙ୍କ ଆଗରେ ଜଣେଇ ସାରିଲିଣି। ଏମିତି କଥା ଶୁଣି ସେ ଲୋକ ଜଣକ ଟିକେ ଖୁସି ହେଇ ହସିବାକୁ ଲାଗିଲା। ଆଉ ହସି ହସି ଉତ୍ତର ଦେଲା, ଆଚ୍ଛା ଏଇ ଗୋଟେ କଥା, ରାଜ୍ୟ ସଂଗ୍ରହାଳୟକୁ ଯାଆନ୍ତୁ, ସେଇଠି ଆପଣଙ୍କୁ ସବୁ ମିଳିଯିବ। ପୁଣି ବାସୁଦେବ ବାବୁ କହିଲେ, ଆପଣ ସତ କହୁଛନ୍ତି ତ? ପୁଣି ସେ ଲୋକ ଜଣକ କହିଲା, ଆରେ ଭାଇନା, ମୁଁ ଆପଣଙ୍କୁ କହିଲି ପରା ସେଠାକୁ ଯାଆନ୍ତୁ, ଯଦି ନ ମିଳିଲା ତାହେଲେ ମୋତେ କହିବେ। ମୋ ନାଁ ତ୍ରିଭୁବନ ଦଇତାପତି, ମନେ ରଖନ୍ତୁ। ଏଥର ମୁଁ ଆସୁଛି। ଏମିତି କହି ସେଠାରୁ ସାଙ୍ଗେ ସାଙ୍ଗେ ଚାଲିଗଲା ସେ ଲୋକ ଜଣକ। ଗୋରା ତକତକ ଦେହକୁ ହଳଦିଆ ରଙ୍ଗର ମଠା ଯୋଡ଼। ସେ ଲୋକ ଜଣକ ସେଠୁ ଚାଲିଗଲା ପରେ ବାସୁଦେବ ବାବୁ ମନେ ମନେ ଭାବୁଛନ୍ତି, ମୁଁ ତ ହଠାତ୍ ୟାଙ୍କୁ ଚିହ୍ନି ପାରିଲିନି, ହେଲେ ସେ ନିଜେ ଆସି ଚିହ୍ନା ଦେଇ ଅଳ୍ପ ସମୟ ଭିତରେ ସବୁ ଉତ୍ତର ଦେଇଗଲେ ମୋ ପ୍ରଶ୍ନର। କିଏ ଇଏ? ଏମିତି ମନେ ମନେ ଭାବି ସେଦିନ ମନ୍ଦିରରୁ ଫେରି ଆସିଲେ ବାସୁଦେବ ବାବୁ। ଆଉ ତା ପରଦିନ ରାଜ୍ୟ ସଂଗ୍ରହାଳୟକୁ ବାହାରିଲେ ସେ ତ୍ରିଭୁବନ ଦଇତାପତିଙ୍କର କହିବା ମୁତାବକ। ସେଠାରେ ଯାଇ ଦେଖନ୍ତି ତ କ୍ୟୁରେଟର ବସିଥାନ୍ତି। ତାଙ୍କୁ ବାସୁଦେବ ବାବୁ ତାଙ୍କ ଆଗମନର ସବୁ ଅଭିପ୍ରାୟ ଜଣାଇଲେ। କ୍ୟୁରେଟର ବାସୁଦେବ ବାବୁଙ୍କ ପାଖରୁ ଆସିବାର ଅଭିପ୍ରାୟ ଶୁଣୁ ଶୁଣୁ କହି ଉଠିଲେ, ଆଜ୍ଞା, କାଲି ରାତିରୁ ମୋତେ ନିର୍ଦ୍ଦେଶ ଅଛି ଆପଣ ଆସିବେ ବୋଲି। ତାଙ୍କ ପାଖରୁ ଏମିତିକା ଏକ ଆଶ୍ଚର୍ଯ୍ୟ କଥା ଶୁଣି ବାସୁଦେବ ବାବୁ ବିଶ୍ୱାସ ଆଉ ଅବିଶ୍ୱାସର ମଝାମଝିରେ ପଡ଼ି ଛଟପଟ ହେଉଥାନ୍ତି ସେ ସମୟରେ। ନାଟକକୁ ଆଖି ଆଗରେ ରଖି ଯାହା ଯାହା ଚାହୁଁଥିଲେ ବାସୁଦେବ ବାବୁ, ସମସ୍ତ ତଥ୍ୟ ତାଙ୍କଠାରୁ ପ୍ରାପ୍ତ କଲେ ସେଦିନ। ଆଉ ତାପରେ ଚାଲିଲେ ସିଧା ସେଇ ଯୋଗାଣ ବିଭାଗର ତ୍ରିଭୁବନ ଦଇତାପତିଙ୍କ ପାଖକୁ ଧନ୍ୟବାଦ ଜଣାଇବା ପାଇଁ। ସେଠାକୁ ଯାଇ ଯାହା ବୁଝନ୍ତି, ବାସୁଦେବ ବାବୁଙ୍କ କହିବା ମୁତାବକ ସେ ସମୟରେ କାନମୁଣ୍ଡା ଝାଇଁ ଝାଇଁ ହୋଇଯାଇଥିଲା ସେତେବେଳେ ବାସୁଦେବ ବାବୁଙ୍କର। ସେଠାରେ ଯାଇ ଦେଖନ୍ତି ଯେ ସେ ନାମରେ, ଅର୍ଥାତ୍ ତ୍ରିଭୁବନ ଦଇତାପତିଙ୍କ ନାମରେ କୌଣସି ଲୋକ ଚାକିରି କରନ୍ତି ନାହିଁ ସେଠି। ସମସ୍ତ ଘଟଣାକୁ ଦିବଙ୍ଗତ ନାଟକର ମହାଦେବ ମହାନ୍ତି ଓ ନରସିଂହ ନନ୍ଦଙ୍କ ଆଗରେ ଅମୂଳଚୂଳ ଜଣାଇଲେ ବାସୁଦେବ ବାବୁ। ଆଉ ବାସୁଦେବ ବାବୁଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଦୁହେଁ ଯାକ ଆନନ୍ଦର ଅଶ୍ରୁ ପୁଛୁ ପୁଛୁ ଦୁହେଁ ନାଟକ ଲେଖିବାକୁ ସମ୍ମତି ପ୍ରଦାନ କଲେ। କିଛି ଦିନ ଧରି ନାଟକ ଲେଖା ଆଗେଇ ଚାଲିଥାଏ। ଘଟଣାଟି ଏଇଆ ଯେ ଦୁର୍ଦ୍ଦାନ୍ତ ସାଲବେଗ 2 ବର୍ଷ କାଳ ରୋଗାକ୍ରାନ୍ତ ଓ ଶଯ୍ୟାଶାୟୀ। ମାଙ୍କ କଥା ମାନି 13 ଦିନ କାଳ ହରେ କୃଷ୍ଣ ମହାମନ୍ତ୍ର ଜପ କରି ଆରୋଗ୍ୟ ଲାଭ କରିବା ପରେ ସାଙ୍ଗେ ସାଙ୍ଗେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ କଟକରୁ ଚାଲିଲେ ନୀଳାଞ୍ଚଳ ଧାମ ଅଭିମୁଖେ। ସେଠାରେ ଯାଇ ସିଂହଦ୍ୱାରରେ ପଣ୍ଡା ପଡ଼ିହାରୀଙ୍କ ଦ୍ୱାରା ମାଡ଼, ଗାଳି, ଅପମାନ ଖାଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଣାଣଟିଏ ଗାଇ ଉଠିଲେ। ଆଉ ଠିକ୍ ଏତିକି ସମୟରେ ନାଟକ ଲେଖୁଥିବା ଲେଖକଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ ଯେ ନାଟକର ଏହି ସ୍ଥାନରେ କେଉଁ ଜଣାଣ ଗାଇଲେ ଠିକ୍ ଲାଗିବ। ସାଲବେଗଙ୍କର ତ ଅନେକ ଜଣାଣ ଆଉ ଭଜନ ଅଛି। ସମୟ ସେତେବେଳକୁ ରାତି 12ଟା ପ୍ରାୟ। ପ୍ୟାରେଡ ଗ୍ରାଉଣ୍ଡ, ଯାହା ବର୍ତ୍ତମାନର ଆଇଜି ପାର୍କ, ସେଠାରେ ସେ ସମୟରେ ଅଗଷ୍ଟ 15 ଏବଂ ଜାନୁଆରୀ 26 ପୂର୍ବଦିନ ରାତି 12ଟାରୁ ଭଜନ କ୍ୟାସେଟ ରାତିସାରା ବାଜେ। ଆଉ ସେଦିନ ଥାଏ ଅଗଷ୍ଟ 15ର ପୂର୍ବଦିନ ରାତି। ବାଜି ଉଠିଲା ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମହାରତ ନଳିନୀ ବନକୁ କର ଦଳନ। ଏହି ଜଣାଣଟି ନାଟ୍ୟକାରଙ୍କୁ ଠିକ୍ ଲାଗିବ ବୋଧେ, ଏହା ପ୍ରଭୁଙ୍କର ନିର୍ଦ୍ଦେଶ। ଆଉ ଏହାପରେ ନାଟକ ଲେଖା ସରିଗଲା। ନାଟ୍ୟକାର, ନିର୍ଦ୍ଦେଶକ ବାସୁଦେବ ବାବୁ ଏବଂ ତାଙ୍କର ଜଣେ ବନ୍ଧୁ ବାହାରିଲେ ପୁରୀଧାମ ଉଦ୍ଦେଶ୍ୟରେ। ନାଟକଟିକୁ ସେଇ କଳାମାଧବଙ୍କ ଶ୍ରୀପୟରରେ ସନ୍ଧ୍ୟା ଆଳତୀ ସମୟରେ ସମର୍ପଣ କରିବା ପାଇଁ। ସେତେବେଳେ ବସଷ୍ଟାଣ୍ଡ ଥାଏ ପ୍ୟାରେଡ ଗ୍ରାଉଣ୍ଡ। ଡକାହକା ହୋଇ ବସଷ୍ଟାଣ୍ଡରେ ପହଞ୍ଚି ଦେଖନ୍ତି ତ ପୁରୀ ଯିବା ପାଇଁ ଥିବା ବସଟି ଛାଡ଼ି ଦେଇଛି। ସେ ସମୟରେ ପ୍ରତ୍ୟେକ ଦିନ ଭୁବନେଶ୍ୱରରୁ ପୁରୀ ପ୍ରତି 3 ଘଣ୍ଟାରେ ଗୋଟିଏ ଲେଖାଏଁ ବସ୍ ଚାଲୁଥିଲା। ସମୟ ସେତେବେଳକୁ ସନ୍ଧ୍ୟା 4ଟା। ପୁରୀକୁ ଯିବାର ଆଉ ଅନ୍ୟ ଉପାୟ ମଧ୍ୟ ନଥାଏ। ଡେରିରେ ଗଲେ ସନ୍ଧ୍ୟା ଆଳତୀ ସମୟରେ ପହଞ୍ଚି ହେବନି। ଜୀବନ ବିକଳରେ ଚାଲିଲେ କଳ୍ପନା ଛକ ଅଭିମୁଖେ, କାଳେ କଟକରୁ ପୁରୀ ଯାଉଥିବା କୌଣସି ବସ୍ ପାଇଯିବେ ବୋଲି ଭାବି। ବ୍ୟସ୍ତ ଆଉ ବିକଳ ମନରେ ଧାଉଁ ଧାଉଁ ଆଖିରେ ପଡ଼ିଲା ରାଜମହଲ ଛକ ଆଡ଼ୁ ଗୋଟିଏ ଆଗେଇ ଆସୁଥିବା ବସ୍ର। ସେ ବସ୍ଟିର ଆଗରେ କୌଣସି ଲେଖା ମଧ୍ୟ ନଥାଏ। ହାତ ଟେକିବାରୁ ସେଠାରେ ରହିଲା ସେ ବସ୍ଟି। ପଚାରି ବୁଝିବାରୁ ଜଣାପଡ଼ିଲା ଯେ ସେ ବସ୍ଟି ପୁରୀ ଯିବ ବୋଲି। ଏମାନେ ଖୁସି ହେଲେ ଆଉ ସାଙ୍ଗେ ସାଙ୍ଗେ ଉଠି ବସ୍ରେ ବସିଗଲେ। ବସ୍ରେ ମାତ୍ର 4ଟା ସିଟ୍ ଖାଲି ଥାଏ, ଆଉ ଏମାନେ ବି ଥାନ୍ତି 4 ଜଣ। ପୁରୀରେ ପହଞ୍ଚି ବସ୍ ଷ୍ଟାଣ୍ଡରେ ଓହ୍ଲେଇ ପାଦ ବଢ଼ାଇଲେ ଆଗକୁ। ଭକ୍ତ ବାନ୍ଧବ ମଧୁସୂଦନ ଦୀନ ଜନଙ୍କର ଦୁଃଖ ନାଶନ ମହାପ୍ରଭୁ କାଳିଆ ସାନ୍ତଙ୍କ ପାଖରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ଆଳତୀର ପ୍ରସ୍ତୁତି ଚାଲିଥାଏ। ସାଙ୍ଗରେ ନେଇଥିବା ବହିଟିକୁ ପୂଜା କରିସାରି ମନ ସରାଗରେ ଆନନ୍ଦ ବଜାରକୁ ଆସି ମହାପ୍ରସାଦ ସେବନ କରୁଥିଲା ବେଳେ ମନେ ମନେ ଭାବିଲେ, ଯାହା ହେଉ ମଣିମାଙ୍କର ଅଶେଷ କରୁଣା ଯୋଗୁଁ ଆଜି ଠିକ୍ ସମୟରେ ଏହି ବହି ପୂଜାଟା ହୋଇଗଲା। ସେଠାରେ ଖାଇସାରି ସବୁ କାମ ସାରି ଫେରିଲେ ଡାକ୍ତରଖାନା ଛକ ବସଷ୍ଟାଣ୍ଡକୁ। ଶେଷ ବସ୍ ସେତେବେଳକୁ ଛାଡ଼ି ଦେଇଥାଏ। ଧାଇଁଲେ ସିଧା ରେଳ ଷ୍ଟେସନକୁ। ସେଠାରେ ଯାଇ ଜଣେ କୁଲିକୁ ପଚାରିଲେ, ଭାଇ, ଭୁବନେଶ୍ୱର ଯିବାକୁ ଟ୍ରେନ୍ କେତେବେଳେ? ସେ କୁଲି କହିଲା, ହେଇ ପରା ନାଲି ଆଲୁଅଟା ଧକ ଧକ ହୋଇ ଜଳୁଛି, ଟ୍ରେନ୍ ତ ଛାଡ଼ିଦେଲା, ପୁଣି ଯାଇ ଭୋର 4ଟାରେ। ଭଙ୍ଗା ଆଉ ଉଦାସ ମନ ନେଇ ପୁଣି ଫେରିଲେ ଡାକ୍ତରଖାନା ଛକକୁ ଏ 4 ଜଣ। ଅନତି ଦୂରରେ ବଡ଼ ଦାଣ୍ଡରେ ବସି ପଡ଼ିଥାନ୍ତି ସଭିଏଁ। ନିର୍ଦ୍ଦେଶକ ମହାଶୟ କହିଲେ, ଆଜି ଜାମା ଖୋଲି ମୁଣ୍ଡ ତଳେ ଦେଇ ଏଇ ବଡ଼ ଦାଣ୍ଡରେ ଶୋଇବା। ଆଉ ବ୍ୟକ୍ତିଗତ ଭାବରେ ବାସୁଦେବ ବାବୁଙ୍କୁ କହିଲେ, ତମେ ତ ସାଲବେଗଙ୍କ ଅଭିନୟ କରିବ, ତୁମେ ଗୋଟେ କାମ କର, ତୁମେ ତୁମ ଦେହରୁ ଗଞ୍ଜିଟା ଖୋଲି ବଡ଼ ଦାଣ୍ଡରେ ଏଇ ଧୂଳିରେ ଗଡ଼ିଯାଅ, ଏ ସୁଯୋଗ ଆଉ ମିଳିବନି। ନିର୍ଦ୍ଦେଶକଙ୍କ କଥା ମାନି ବାସୁଦେବ ବାବୁ ବି ସେଇଆ କଲେ। ଜାମାଟା ମୁଣ୍ଡ ତଳେ ଦେଇ ଶୋଇବା ବେଳେ ମଶା ଭାରି ଜୋରେ କାମୁଡ଼ିବାକୁ ଲାଗିଲେ। ମନେ ମନେ ଟିକେ ଅଭିମାନ କରି ସେଇଠୁ ନୀଳଚକ୍ରକୁ ଚାହିଁ କହୁଛନ୍ତି ବାସୁଦେବ ବାବୁ, ସାନ୍ତେ, ଆସିଲା ବେଳେ ଅସମ୍ଭବକୁ ସମ୍ଭବ କରିଦେଲ, ଗଲାବେଳକୁ ଏତେ ହନ୍ତସନ୍ତ କରୁଛ କ'ଣ ପାଇଁ? କେଉଁଠି ଆଉ ଅପରାଧ ରହିଗଲା ଆମମାନଙ୍କର? ହଠାତ୍ ମୁଣ୍ଡରେ ପଶିଲା ଗୋଟେ କଥା ବାସୁଦେବ ବାବୁଙ୍କର, ହଁ ଠିକ୍ କଥା, ମହାପ୍ରସାଦ ହାତରେ ଧରି ମୁଁ ଭାବୁଥିଲି ଯେ ସବୁ କାମ ମୁଁ କରିଦେଲି, ସେଇଥିପାଇଁ ବୋଧେ ଗର୍ବ ଗଞ୍ଜନ କୋଟି କୈବଲ୍ୟନାଥ ଏ ଦଣ୍ଡ ବିଧାନ କଲେ ମୋ ପାଇଁ। ଶୋଇଥିବା ଜାଗାରୁ ଉଠି ପଡ଼ି ହାତ ଯୋଡ଼ି ବିନମ୍ର ନିବେଦନ କଲେ ବାସୁଦେବ ବାବୁ, ହେ ଭକ୍ତବତ୍ସଳ, ହେ ଆର୍ତ୍ତତ୍ରାଣ, ଆମ ଅପରାଧ ମାର୍ଜନ କରନ୍ତୁ ମଣିମା, ମୋତେ କ୍ଷମା କରନ୍ତୁ, ଆଉ ଏମିତିକା ଭୁଲ କେବେ କରିବିନି। ବାସୁଦେବ ବାବୁ ଏମିତି କହି ସାରିଛନ୍ତି କି ନାହିଁ, ପାଟିରୁ କଥାଟା ସରିଛି କି ନାହିଁ, ଗୋଟିଏ ଧଳା ନୂଆ ଆମ୍ବାସଟର କାର ଡାକୁଛି, ଭୁବନେଶ୍ୱର, ଭୁବନେଶ୍ୱର କିଏ ଯିବ? କିଏ ଭୁବନେଶ୍ୱର ଯିବା ପାଇଁ ଅଛ କି? ଶୋଇଥିବା ଜାଗାରୁ ଉଠିପଡ଼ି ନିଜ ନିଜ ଜାମାକୁ ହାତରେ ଧରି କାର୍ ଆଡ଼କୁ ଦୌଡ଼ି ଯାଇ ଗାଡ଼ିରେ ବସି ପଡ଼ିଲେ ସଭିଏଁ। ପୁରୀରୁ ବାହାରିଲା କାର୍ ଆଉ କଳ୍ପନା ଛକରେ ପହଞ୍ଚିବା ପରେ ଡ୍ରାଇଭର ଜଣକ ପଚାରିଲା, ଆଜ୍ଞା କିଏ କେଉଁଠି ସବୁ ଓହ୍ଲେଇବେ? ହେଲେ ଏମାନଙ୍କ ଭିତରୁ ଜଣେ ରହୁଥାନ୍ତି ରମାଦେବୀ କଲେଜ ଛକରେ, ଆଉ ଜଣେ 2 ନମ୍ବରରେ, ଆଉ ଜଣେ 4 ନମ୍ବରରେ ଏବଂ ଡାଇରେକ୍ଟର ଆଜ୍ଞା ରହୁଥାନ୍ତି 6 ନମ୍ବରରେ। ତେଣୁ ଏମାନେ ସେ ଡ୍ରାଇଭର ଜଣକୁ କହିଲେ, ଆମ ସମସ୍ତଙ୍କୁ ଏଜି ଛକରେ ଛାଡ଼ି ଦିଅନ୍ତୁ, ସେଠାରୁ ଆମେ ଚାଲି ଚାଲି ପଳେଇବୁ। ହେଲେ ସେ ଡ୍ରାଇଭର ଜଣକ ମନା କଲା, କହିଲା ରାତି ପାଖାପାଖି 12ଟା ବାଜିଲାଣି ଆଜ୍ଞା, କେମିତି ଯିବେ? ମୁଁ ଗୋଟେ କାମ କରୁଛି, ଆପଣ ସମସ୍ତଙ୍କୁ ନେଇ ଘରେ ଛାଡ଼ିଦେବି। ଏମିତି କହି ସେ ସେମାନଙ୍କୁ ନିଜ ନିଜ ଘରେ ନେଇ ଛାଡ଼ିଲେ। ଶେଷରେ ଡାଇରେକ୍ଟର ବାବୁ ତାଙ୍କ କ୍ୱାର୍ଟର ଆଗରେ ଓହ୍ଲେଇ କହିଲେ, ଟିକେ ଅପେକ୍ଷା କରନ୍ତୁ ଆଜ୍ଞା, ମୁଁ ଘର ଭିତରକୁ ଯାଇ ପଇସା ନେଇ ଆସି ଦଉଛି। ହେଲେ ବଡ଼ ଆଶ୍ଚର୍ଯ୍ୟ କଥା, ଡାଇରେକ୍ଟର ବାବୁ ଗଲେ ଘର ଭିତରକୁ, ସାଙ୍ଗେ ସାଙ୍ଗେ ପଇସା ନେଇ ଆସୁ ଆସୁ ଦେଖନ୍ତି ଯେ ସେଠାରେ କୌଣସି ଗାଡ଼ି ଛିଡ଼ା ହୋଇନଥାଏ। ହଠାତ୍ କୁଆଡ଼େ ଚାଲିଗଲା ପଇସା ନ ନେଇ ଗାଡ଼ିଟା ଭାବିଲା ବେଳକୁ ବହୁତ ଲେଟ୍ ହୋଇଯାଇଥାଏ। ହେଲେ ଭାବିଲେ କ'ଣ ହବ, ଯିଏ ସାହାଯ୍ୟ କରୁଛି ସିଏ ତ ପଇସାବାଲା, 14 ବ୍ରହ୍ମାଣ୍ଡର ଅଧିକାରୀ, ଯାହାର ସ୍ତ୍ରୀ 52 ଭଣ୍ଡାରର ରାଣୀ, ତାର କି ପଇସାର ଅଭାବ ଯେ ପଇସା ନେବା ପାଇଁ ଅଟକି ରହିବ। ଏହାପରେ ନିର୍ଦ୍ଧାରିତ ଦିନରେ ରବୀନ୍ଦ୍ର ମଣ୍ଡପରେ ନାଟକଟି ପରିବେଷଣ କରାଗଲା। ରଥଯାତ୍ରା ଭଳି ଦର୍ଶକଙ୍କ ଭିଡ଼। ଅତୀତରେ ରବୀନ୍ଦ୍ର ମଣ୍ଡପ ଏତେ ଦର୍ଶକ ଦେଖିନଥିଲା, ନା ଆଜି ପର୍ଯ୍ୟନ୍ତ ଦେଖିଛି, ନା ଭବିଷ୍ୟତରେ କେବେ ଦେଖିବ। ଏମାନଙ୍କର ଏ ଆଶା ନଥିଲା ଯେ ଗୋଟିଏ ଗୋଟିଏ ଚୌକିରେ 4 ଜଣରୁ ଅଧିକ ଦର୍ଶକ ଠିଆ ହୋଇ ନାଟକଟିକୁ ଉପଭୋଗ କରୁଥାନ୍ତି। ନିଜେ ସଂସ୍କୃତି ବିଭାଗର ସଚିବ ମାଷ୍ଟର AN Tiwari ଗୋଟିଏ ଟିଣ ଚେୟାରରେ ବସି ନାଟକଟିକୁ ଉପଭୋଗ କରୁଥିଲେ ସେତେବେଳେ। ସବୁଠୁ ବଡ଼ ହସିବା କଥା ଯେ ସେତେବେଳେ ସମୟରେ 3233 ଟଙ୍କା ରବୀନ୍ଦ୍ର ମଣ୍ଡପର ଭଙ୍ଗାରୁଜା ପାଇଁ ସେମାନଙ୍କୁ ଦେବା ପାଇଁ ପଡ଼ିଥିଲା। ପରେ ପରେ ଏହି ନାଟକଟି ପୁରୀ ସିଂହଦ୍ୱାର, ଭଦ୍ରକ, ବାଲେଶ୍ୱର, ବାରିପଦା, ଅଢ଼ଙ୍ଗଗଡ଼, ଭୁବନେଶ୍ୱର ଆଦିବାସୀ ପଡ଼ିଆ, ପ୍ରଦର୍ଶିନୀ ପଡ଼ିଆ, ବାଣୀବିହାର, ଇସ୍କନ ମନ୍ଦିର ଉଚ୍ଚ ବିଦ୍ୟାଳୟ ଆଦି ବହୁ ସ୍ଥାନରେ ପରିବେଷଣ କରାଯାଇଥିଲା। ଏହି ବିଷୟବସ୍ତୁକୁ ନେଇ 2 ବର୍ଷ ପରେ ଭକ୍ତ ସାଲବେଗ ଫିଲ୍ମ ମଧ୍ୟ ତିଆରି ହେଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା ସବୁଆଡ଼େ ପ୍ରଚାର ହେଲା। ସତରେ ବେଳେବେଳେ ଯେତେବେଳେ ମଣିଷଟେ ଅସୁବିଧାରେ ପଡ଼େ, ଯେତେବେଳେ ଅସୁବିଧାରେ ପଡ଼ି ତା ଆଗରେ ହାତ ଟେକି ଦିଏ, ଆଶ୍ଚର୍ଯ୍ୟ ଲାଗେ। ଏମିତିକା ଠାକୁରଟିଏ ସିଏ ଭକ୍ତର ଦୁଃଖକୁ ଜମା ସହିପାରେ ନା, ଦୌଡ଼ି ଆସେ ସାହାଯ୍ୟ କରିବା ପାଇଁ କୌଣସି ନା କୌଣସି ରୂପରେ। ତା ମାୟା, ତା ଲୀଳା ଭାବି ବସିଲେ ଦେହର ଲୋମମୂଳି ଟାଙ୍କୁରି ଉଠେ। ଆଶ୍ଚର୍ଯ୍ୟ ଲାଗେ ସବୁ ଘଟଣା କେମିତି ଯେ ଘଟିଯାଏ ନିମିଷକ ମଧ୍ୟରେ। ସତରେ ଧନ୍ୟ ସେ ଠାକୁର, ଧନ୍ୟ ତାର ଲୀଳା। ଭକ୍ତଜନଙ୍କର ଭାବ ବୁଝି ପାଖରେ ଠିଆ ହୁଏ ବୋଲି ଭାବଗ୍ରାହୀ ନାମ ବୋହିଛି। ସୁନ୍ଦର ଅନୁଭୂତିଟିଏ। ପୁଣି ଥରେ ଦେଖାହେବ ଆଜ୍ଞା, ଆଉ ଏକ ନୂଆ ଭକ୍ତର ନୂଆ ଅନୁଭୂତି କଥା ସହ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ ମୋ ଠାରେ ଏମିତି ଥାଉ, ଏମିତି ମୁଁ ଆଗେଇ ଚାଲିଥାଏ। ଏ ଜଗତର ମଙ୍ଗଳ ହଉ। ମହାପ୍ରଭୁ ସମସ୍ତଙ୍କୁ ତାଙ୍କ ଚକ୍ର ଆଢ଼ୁଆଳରେ ଘୋଡ଼େଇ ରଖନ୍ତୁ। ନୀଳଚକ୍ରର ଜୟ ହେଉ, ବଡ଼ଦାଣ୍ଡର ଜୟ ହେଉ, ଶ୍ରୀକ୍ଷେତ୍ର ମାଟିର ଜୟ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ। ତାଙ୍କ ନାମ ଗାଇ ଗାଇ ଏ ଜୀବ ଯାଉ। ଜୟ ଜଗନ୍ନାଥ।